ଏଇଟା ନିହାତି ଭାବେ 100% ଇଏ ହେଉଛି ପାକିସ୍ତାନର ଫ୍ଲାଗ, କୌଣସି ସନ୍ଦେହ ନାହିଁ। ଏ ଫ୍ଲାଗ ହେଉଛି 100% ପାକିସ୍ତାନର ଫ୍ଲାଗ ଆଜ୍ଞା। ଆପଣମାନେ ଥାନାରେ କ'ଣ ଅଭିଯୋଗ କରିଛନ୍ତି? ଗତକାଲି ଆପଣ ଯେଉଁ ଅଭିଯୋଗ କରିଥିଲେ କ'ଣ ଅଭିଯୋଗ କରିଥିଲେ? ଆମେ ଥାନାରେ ଅଭିଯୋଗ କରୁଥିଲୁ କିଛି ଦିନ ହେଲା, ଦେଖିବାକୁ ପାଉଛୁ ଆସ୍କା ମସଜିଦ ଉପରେ ଗୋଟେ ପାକିସ୍ତାନ ଫ୍ଲାଗ ଉଡୁଛି, ଯେଉଁଥିପାଇଁ କି ଆମ ଦେଶର ଗରିମା ଓ ଭାଇଚାରାକୁ କୁଠାରଘାତ କରୁଛି। ଆର ପ୍ରକୃତ ତଦନ୍ତ କରାଯାଉ, ଓ ଯଦି ଯେଉଁମାନେ ଲଗେଇଛନ୍ତି ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ଥିଲା ଆମର କମ୍ପ୍ଲେନ କାଲିର। କାଳୁଚରଣ ବାବୁ, କିଛି କିଛି ଏ କଥା ବି ଆସୁଛି ଯେ ଇଏ ଇସଲାମିକ ଫ୍ଲାଗ, ଇଏ ପାକିସ୍ତାନୀ ଫ୍ଲାଗ ନୁହଁ। ଆପଣ ତ ଜଣେ ଏକ୍ସ ଆର୍ମି ମ୍ୟାନ୍, ଇଏ ଆପଣ ପୁରା ସିଓର ଯେ ଏଇଟା ପାକିସ୍ତାନୀ ଫ୍ଲାଗ ବୋଲି ଏଇଟା ଇସଲାମିକ ଫ୍ଲାଗ ନୁହଁ? ସାର୍ 100% ସିଓର ଏଇଟା ହେଉଛି ପାକିସ୍ତାନୀ ଫ୍ଲାଗ। ଇସଲାମିକ ଫ୍ଲାଗକୁ ଆମେ ସମସ୍ତେ ଜାଣୁ, ଅତି ଭଲରେ ଜାଣୁ। ଆପଣ ଦେଖୁଛନ୍ତି ପାକିସ୍ତାନ ଫ୍ଲାଗର ଯେଉଁ ପାର୍ଟ ଅଛି, କମ୍ପ୍ଲିଟ ପାର୍ଟରେ ଷ୍ଟାର୍ଟିଂର ଯେଉଁ 1/4 ସେଟା ଥାଏ ହ୍ୱାଇଟ, ତା ପରଟା ଯେଉଁଟା ଅର୍ଦ୍ଧଚନ୍ଦ୍ର ଓ ଷ୍ଟାର ଥାଏ ସେଇଟା ତଳେ ଥାଏ ନେଳିଆ, ଯେଉଁଟା ଆପଣ ଦେଖୁଛନ୍ତି ଫ୍ଲାଗରେ ଦେଖାଯାଉଛି। ଆଉ ଯେଉଁଟା ଇସଲାମିକ ଫ୍ଲାଗଟା ହେଉଛି କମ୍ପ୍ଲିଟଲି ଗ୍ରୀନ, ପୁରା ଫ୍ଲାଗଟା ଗ୍ରୀନ ରହିବ, ଆଉ ସି ଟାଇପ୍ର ଅର୍ଦ୍ଧଚନ୍ଦ୍ର ରହିବ, ସେଟା ଉପରକୁ ରହେନି, ଅର୍ଦ୍ଧଚନ୍ଦ୍ର ଉପର ପଟକୁ ରହେନି, ସିଧା ରହେ। ଆଉ ଆଉ ଫ୍ଲାଗଟା କମ୍ପ୍ଲିଟଲି ଗ୍ରୀନ ରହିବ ସାର୍, କୌଣସି ପ୍ରକାର ମାନେ ସେଥିରେ ରିଏସେମ୍ବଲ କରାଯିବନି। ଯେଉଁ ଫ୍ଲାଗଟା ଆଜି ଆପଣ ଆମ ପାଖକୁ ଫୋନ ଆସିଥିଲା ଦୁନିଆ, କି ସେଟା ହେଉଛି ମାନେ ଇସଲାମିକ ଫ୍ଲାଗ, ଇସଲାମିକ ଫ୍ଲାଗ ନୁହଁ ଆଜ୍ଞା। ଏଇଟାକୁ ପାକିସ୍ତାନ ଫ୍ଲାଗଟାକୁ ଯେତେବେଳେ ଓହ୍ଲା ଯାଇଛି ଏ ଲୋକଙ୍କୁ ଭୁଆ ବୁଲାଇବା ପାଇଁ, ଏଥିରେ ସେମାନେ କିଛି ରିଏସେମ୍ବଲ କରିକି ଦେଖାଉଛନ୍ତି। ଆମର କିଛି ବନ୍ଧୁ ଦେଖିବା ପରେ ସେମାନେ ଯାଇଥିଲେ ମସଜିଦ ପାଖକୁ, ଆଉ ତାଙ୍କ ସହିତ ଆର୍ଗ୍ୟୁମେଣ୍ଟ କରାଯାଇଥିଲା। ଆର୍ଗ୍ୟୁମେଣ୍ଟ କରିବା ପରେ ସେମାନେ ସେ ପତାକାଟାକୁ 16 ତାରିଖ ସନ୍ଧ୍ୟାରେ ଓହ୍ଲାଇ ଦେଇଛନ୍ତି। ଯଦି ଭାଇ ଯେମିତି ଆମର କହିଲେ, ଯଦି ସେଇଟା ଇସଲାମିକ ଫ୍ଲାଗ ଥିଲା ତ ଆପଣମାନେ ବିନା ସ୍ପଷ୍ଟୀକରଣରେ କାହିଁକି ଓହ୍ଲାଉଥିଲେ? କରେକ୍ଟ। ଆଉ ଯୋଉ ପତାକା ଆଜି ଦିନରେ ଘୁରୁ ବୁଲିଛି ସେ ପତାକା ଏ ପତାକା ନୁହଁ। ତାପରେ ସୁପ୍ରିମକୋର୍ଟର କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି, ଆପଣ ଜାଣିଥିବେ ଆମର ଯିଏ ଥିଲେ ୱାସିମ ରିଜଭି, ସିଆ ୱାକ ବୋର୍ଡର ଚେୟାରମ୍ୟାନ, ସେ ଏ ପତାକା ଉପରେ ଅନେକ ଦିନ ଆଗରୁ ଜୁଲାଇ 2018-19 ପର୍ଯ୍ୟନ୍ତ ତାଙ୍କର ଗୋଟେ ପିଟିସନ ଫାଇଲ କରିଥିଲେ, କେସ୍ ଚାଲିଥିଲା କୋର୍ଟରେ, କି କୌଣସି ପ୍ରକାର ପତାକା ଯୋଉଟା କି ସେମାନଙ୍କର ମୁସଲିମ ଲିଗ୍ର ହଉ ବା ଅନ୍ୟ କୌଣସି ଜିନିଷ ହଉ, ଇସଲାମିକ ଯଦି ପତାକା ନ ମାନେ ଯଦି ତା ସହିତ ଛେଡ଼ଛାଡ଼ କରାଯାଉଛି, ରିଏସେମ୍ବଲ କରାଯାଉଛି, ସେଗୁଡ଼ାକ ଲାଗିପାରିବ ନାହିଁ।